ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ରହସ୍ୟବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ମନରେ ନିହାତି ଭାବରେ ଏ ପ୍ରଶ୍ନ ଉଠିଥିବ ଯେ ଜଗନ୍ନାଥଙ୍କ ମନ୍ଦିର ଉପରେ ପକ୍ଷୀ କାହିଁକି ଉଡ଼େନି? ଜଗନ୍ନାଥଙ୍କ ମନ୍ଦିର ଭିତରୁ ସମୁଦ୍ରର ଗର୍ଜନ କାହିଁକି ଶୁଭେନି? 22 ପାହାଚ ଗୁଡ଼ିକର ନାମ କ'ଣ? ରଥଯାତ୍ରାରେ କ'ଣ ସବୁ ଗୁପ୍ତ ରହସ୍ୟ? ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ସିଂହଦ୍ୱାରରେ ପ୍ରବେଶ କଲେ ପ୍ରଥମେ 22 ପାହାଚ ପଡ଼େ, ଯାହା ଉପରେ ପାଦ ପକାଇଲେ ନିଜର ସବୁ ପାପ କ୍ଷୟ ହୋଇଯାଇଥାଏ। ସେହି 22 ପାହାଚର ରହସ୍ୟ କ'ଣ ଆପଣ ଜାଣିଛନ୍ତି କି? ଓ ସେ 22 ପାହାଚର ନାମ କ'ଣ ଆପଣ ଜାଣିଛନ୍ତି କି? 1 ତୀବ୍ରା, 2 କୁମୁଦାବତୀ, 3 ମନ୍ଦା, 4 ଛଦବତୀ, 5 ଦୟାବତୀ, 6 ରଜିନୀ, 7 ରତିକା, 8 ରୌଦ୍ରା, 9 କ୍ରୋଧା, 10 ବଦ୍ରିକା, 11 ପ୍ରସାରିଣୀ, 12 ବ୍ରତୀ, 13 ମାର୍ଜନୀ, 14 ଖ୍ୟାତି, 15 ରକ୍ତା, 16 ସନ୍ଦୀପନୀ, 17 ଆଜାପନୀ, 18 ମଦତୀ, 19 ରୋହିଣୀ, 20 ରମ୍ୟା, 21 ଉଗ୍ରା, 22 କ୍ଷୁବିଣୀ। ଏହି 22 ପାହାଚ ହେଉଛନ୍ତି ଭଗବାନଙ୍କର 22 ଜଣ ଯୋଗିନୀ ଏବଂ ଏହି 22 ପାହାଚରେ ଗଡ଼ିବା ପାଇଁ ଅନେକ ଭକ୍ତ ମାନସିକ ବି ରଖିଥାନ୍ତି। ଶ୍ରୀମନ୍ଦିରରେ ଥିବା ପତିତ ପାବନ ବାନାକୁ ପ୍ରତ୍ୟେକ ଦିନ ବଦଳାଇ ଯାଇଥାଏ। ଯଦି କୌଣସି ଦିନ ଏହାକୁ ବଦଳା ନଯାଏ, ତାହେଲେ 22 ବର୍ଷ ଯାଏଁ ମନ୍ଦିର ବନ୍ଦ ରହିବ ବୋଲି ତଥ୍ୟ ଅଛି। ଏହି ପତିତ ପାବନ ବାନାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଅର୍ଥାତ୍ ପବନ ଯଦି ପୂର୍ବ ଆଡ଼ୁ ଦେଉଥାଏ, ତାହେଲେ ପତିତ ପାବନ ବାନା ପଶ୍ଚିମରୁ ପୂର୍ବକୁ ଉଡ଼ିଥାଏ, ଯାହାକି ସବୁଠୁ ନିଆରା। ମନ୍ଦିରର ଅଗ୍ରଭାଗରେ ଥିବା ନୀଳଚକ୍ର ପୁରୀରୁ ଯେକୌଣସି ସ୍ଥାନରୁ ଦେଖିଲେ ଦେଖାଯାଏ। 214 ଫୁଟ ବିଶିଷ୍ଟ ଜଗନ୍ନାଥ ମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ। ଏ ମନ୍ଦିରର ଛାଇ ଅଦୃଶ୍ୟ, ଦେଖିବା ସମ୍ଭବପର ନୁହେଁ। ସବୁ ମନ୍ଦିର ଉପରେ ପକ୍ଷୀ ଉଡ଼ୁଥିବାର ଦେଖିଥିବେ, ହେଲେ ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ିନଥାନ୍ତି। ମନ୍ଦିର ଉପର ଦେଇ କୌଣସି ଉଡ଼ାଜାହାଜ ବି ଯାଇନଥାଏ। ଏଠାରେ ଅଛି ଦୁନିଆର ସବୁଠାରୁ ବଡ଼ ଖାଦ୍ୟ ଭଣ୍ଡାର ଆନନ୍ଦ ବଜାର, ଯେଉଁଠାରେ ଅବଢ଼ା ତିଆରି ହୁଏ। ସେ କାହାଣୀ ସତରେ ଆଶ୍ଚର୍ଯ୍ୟଜନକ। ଲକ୍ଷାଧିକ ଭକ୍ତ ଖାଇଲେ ବି ଏଠାରେ କେବେ ହେଲେ କମ୍ ପଡ଼େନି। ଏବଂ ରହସ୍ୟମୟ କଥା ଏହିକି ଯେ ମନ୍ଦିର ପହଡ଼ ବେଳକୁ ଖାଦ୍ୟ ଆସ୍ତେ ଆସ୍ତେ ସରି ଆସିଥାଏ ଏବଂ ଖାଦ୍ୟ କେବେ ହେଲେ ନଷ୍ଟ ହୁଏନି ଏବଂ ଏହା ସବୁ କାଠ ଚୁଲିରେ ହିଁ ରୋଷେଇ ହୋଇଥାଏ। ସାତଟି ମାଟି ହାଣ୍ଡି ଥାକ ଥାକ କରି ମହାପ୍ରସାଦ ରନ୍ଧା ଯାଇଥାଏ। ହେଲେ ରହସ୍ୟମୟ କଥା ଏହା କି ଯେ ପ୍ରଥମେ ଉପର ହାଣ୍ଡି ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଏମିତି ଉପର ଆଡ଼ୁ ଗୋଟିକ ପରେ ଗୋଟିଏ ହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ମନ୍ଦିରର ସାମ୍ନାରେ ସିଂହଦ୍ୱାର ଅଛି। ଯେ ପର୍ଯ୍ୟନ୍ତ ସିଂହଦ୍ୱାର ଭିତରକୁ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମୁଦ୍ରର ଗର୍ଜନ ଶବ୍ଦ ଆପଣ ଶୁଣିପାରିବେ। ଭିତରକୁ ପଶିବା ମାତ୍ରେ ସେ ଗର୍ଜନ ଉଭାଇ ଯାଇଥାଏ। ପ୍ରତି 12 ବର୍ଷରେ ଥରେ ଏହି ତିନୋଟି ମୂର୍ତ୍ତି ବଦଳାଇ ଯାଇଥାଏ, ଅର୍ଥାତ୍ ଘଟ ପରିବର୍ତ୍ତନ କରାଯାଇଥାଏ, ଯାହାକୁ ନବକଳେବର କୁହାଯାଇଥାଏ ଓ ଏହା ଅନ୍ଧକାର ସମୟରେ ହୁଏ, ଯେମିତି ଏହି ଦୃଶ୍ୟକୁ କେହି ଦେଖିପାରିବେ ନାହିଁ। ଏହି ସମୟରେ ସହରର ପାୱାର କଟ୍ କରାଯାଇଥାଏ। ମନ୍ଦିର ବାହାରେ ସୁରକ୍ଷାକର୍ମୀ ଜଗିଥାନ୍ତି। ମନ୍ଦିର ସେବାୟତ ବ୍ୟତୀତ ଅନ୍ୟମାନଙ୍କୁ ପ୍ରବେଶ ନିଷେଧ କରାଯାଇଥାଏ। ଯେଉଁ ବୃକ୍ଷରେ ପ୍ରଭୁଙ୍କର ମୂର୍ତ୍ତି ତିଆରି ହୁଏ, କୁହାଯାଏ ସେ ବୃକ୍ଷରେ କେବେ ହେଲେ କୌଣସି ପକ୍ଷୀ ଓ ମନୁଷ୍ୟର ଛାଇ ପଡ଼ିନଥାଏ ଓ ଏହି ଗଛ ଚାରିପାଖରେ ସାପ ଜଗି ରହିଥାନ୍ତି ସୁରକ୍ଷା କବଚ ହୋଇ। ପ୍ରତ୍ୟେକ ବର୍ଷ ରଥଯାତ୍ରା ଦିନ ବର୍ଷା ହୋଇଥାଏ। ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ବର୍ଷା ହୋଇନାହିଁ। ଏହା ମହାପ୍ରଭୁଙ୍କ କୃପା ବୋଲି ଅନେକ ପଣ୍ଡିତମାନେ କହିଥାନ୍ତି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ସାଥିରେ ନେଇ ଯାଇପାରିବେ ନାହିଁ। ଏହି ମନ୍ଦିରର ରହସ୍ୟ ସତରେ ବଡ଼ ଚମତ୍କାର। ବଡ଼ଦାଣ୍ଡରେ ପାଦ ଥୋଇବା ମାତ୍ରେ ସବୁ ପାପ କ୍ଷୟ ହୋଇଯାଇଥାଏ ବୋଲି ଭକ୍ତମାନେ କହିଥାନ୍ତି। ସତରେ ଦର୍ଶକ ବନ୍ଧୁ, ସବୁ ଧର୍ମ ଭିତରେ ସନାତନ ଧର୍ମ ଓ ସବୁ ସଂସ୍କୃତି ମଧ୍ୟରୁ ଜଗନ୍ନାଥ ସଂସ୍କୃତି ସବୁଠୁ ମହାନ। ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମକୁ ଆପଣ କେତେଥର ବୁଲିବାକୁ ଯାଇଛନ୍ତି ଓ ପୁରୀର କେଉଁ କେଉଁ ଜାଗା ଆପଣଙ୍କୁ ବହୁତ ଭଲ ଲାଗେ, କମେଣ୍ଟ କରି ନିହାତି ଜଣାନ୍ତୁ।